ଡୁଲୁକୁଛି ଗାଁ ଦାଣ୍ଡ ଉତ୍ସବ ମୁଖର ପୁରା ଢେଙ୍କାନାଳ ରାସୋଳର ପରିବେଶ ଗାଁ ଗାଁ ବୁଲୁଛନ୍ତି ଦଣ୍ଡୁଆ ଆରମ୍ଭ ହୋଇଯାଇଛି ଚୈତ୍ର ମାସର ଖରାରେ ଧୂଳି ଦଣ୍ଡ ଚୈତ୍ର ମାସ ଆସିଗଲେ ମାନସିକଧାରୀମାନେ ନିଜ ନିଜର ମାନସିକ ପୂରଣ ପାଇଁ ଏହି ଦଣ୍ଡଯାତ୍ରାରେ ସାମିଲ ହୋଇଥାନ୍ତି ଦେହରେ ଗେରୁଆ ବସ୍ତ୍ର ପରିଧାନ କରିବା ସାଙ୍ଗକୁ ହାତରେ ମାଙ୍କ ବାନା ଓ ମୟୂର ପୁଚ୍ଛ ଧରି ମାନସିକଧାରୀମାନେ ଗାଁକୁ ଗାଁ ବୁଲି ଦଣ୍ଡ ଗ୍ରହଣ କରିବା ସହ ଦଣ୍ଡ ଖେଳିଥାନ୍ତି 13ରୁ 21 ଦିନ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରାଯାଇଥାଏ ଏ ହେଉଛି ଢେଙ୍କାନାଳ ଜିଲ୍ଲା ରାସୋଳର ସୁନା ଦଣ୍ଡର ଦୃଶ୍ୟ ଦେଖନ୍ତୁ କିଭଳି ଘରକୁ ଘର ବୁଲି ମା ଦକ୍ଷିଣକାଳୀ ପଣା ପିଉଛନ୍ତି ଫଳମୂଳର ଭୋଗ ସହ ପଣା ସେବନ କରି ପୁଣି ଖରା ସମୟରେ ଧୂଳି ଦଣ୍ଡରେ ସାମିଲ ହେଉଛନ୍ତି ଏଥିରେ ଚଷା ପୁଅର ଧାନକ୍ଷେତ କରାଯାଇଥାଏ ଆଉ ପ୍ରତ୍ୟେକ ଭକ୍ତ ମାନସିକ ନେଇ ଏହି ଦଣ୍ଡକୁ ଧରି ବୁଲିଥାନ୍ତି ଆମ ସଂସ୍କୃତି ଏବଂ ପରମ୍ପରା ପୂର୍ବକ ଏଥିରେ ଶିବ ପାର୍ବତୀ ଯୋଗୀ ଯୋଗିଆଣୀ ହାଡ଼ି ହାଡ଼ିଆଣୀ ପତର ସୌରା ନାବିକ ଚଢ଼େଇ ଚଢ଼େଆଣୀର ଦୃଶ୍ୟ ସହ ବୀଣାକାରର ବୀଣା ବାଦନ ବେଶ୍ ହୃଦୟସ୍ପର୍ଶୀ ହୋଇଥାଏ ସୁନାଦଣ୍ଡରେ ଲୋକ ଯିଏ ଯାହା ମାନସିକ କରେ ସିଏ ତାହା ପାଏ ଅପୁତ୍ରୀ ପୁତ୍ରର ପାଉଛି ବି କେମିତି ପୁତ୍ରର ପାଉଛି ସେ ଯେଉଁ ଅନ୍ନପ୍ରସାଦ ହେବ ସେ ଶୋଷ ହୃଦୟରେ ଯଦି ଭିକ୍ଷା କରିକି ମାଗିକି ନେବ ତାହେଲେ ପୁତ୍ର ପ୍ରାପ୍ତି ହୁଏ ପିଲାମାନେ ବହୁତ କଷ୍ଟ କରନ୍ତି ଲୋକଙ୍କର ବି ମାନସିକ ପୂରଣ ହେଉଛି ଆମର ବି ଏଠି ମେରୁଯାତ୍ରା ହେଉଛି ଝାମୁଯାତ୍ରା ହେଉଛି ଏମିତି ଠାକୁରାଣୀଙ୍କର ନୀତି ନିୟମ ଅନୁସାରେ ଠାକୁରାଣୀ ସବୁବେଳେ ପୂଜା ପାଉଛନ୍ତି ଲୋକଙ୍କର ଶେଷ ଠାକୁରାଣୀ ମହିମା ଅନୁସାରେ ଲୋକ ଠାକୁରାଣୀ ବିଶ୍ୱାସ କରିକିରି ଆମେ ବି ଚାଲିଛୁ ଆମେ ରାସୋଳରେ ମା ଦକ୍ଷିଣକାଳୀଙ୍କର ଅଧିଷ୍ଠାନ ଦେବୀ ମା ଦକ୍ଷିଣକାଳୀ ତାଙ୍କର ମାନସିକ ଦଣ୍ଡ ଆମେ କରୁଛୁ ସୁନା ଝିଅ ମା ଦକ୍ଷିଣକାଳୀଙ୍କର ଦଣ୍ଡ ନୃତ୍ୟ ହେଉଛି ଆଉ ରାତିରେ ଦିନରେ ତ ଧୂଳି ଦଣ୍ଡ ହେଉଛି ଆଉ ରାତିରେ ଯଦି 13ଟା ପାର୍ଟ ହେଉଛି ସେପଟେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସ୍ଥିତ ତୁମାଣ୍ଡିରେ ରାଜା ରାଜୁଡ଼ା ଅମଳରୁ ଦଣ୍ଡ ଅନୁଷ୍ଠିତ ହୋଇଆସୁଛି ଦଣ୍ଡ ନାଚରେ ପ୍ରଥମେ ଧୂଳିଦଣ୍ଡ ପାଣିଦଣ୍ଡ ଏବଂ ରାତ୍ରିରେ ଅଗ୍ନିଦଣ୍ଡ କରାଯାଇଥାଏ ବାଦ୍ୟ ଓ ତୁରୀର ତାଳେ ତାଳେ ଦଣ୍ଡୁଆ ମାନସିକଧାରୀମାନେ ଚାଲିଥାନ୍ତି ଦିନକୁ ଓଳିଏ ଖାଇବା ସହ ବହୁ ନିଷ୍ଠାର ସହ ନିଜ ବ୍ରତକୁ ପାଳନ କରିଥାନ୍ତି ଦଣ୍ଡୁଆ ଭକ୍ତି ବିଶ୍ୱାସର ନିଆରା ଯାତ୍ରା ଦଣ୍ଡଯାତ୍ରା ଏହି ଯାତ୍ରାରେ ସାମିଲ ହେଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି ଦୀର୍ଘ 13ରୁ 21 ଦିନ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରାଯାଇଥାଏ ମାନସିକ ଥିବା ହେତୁ ଆମେ ଆସିକି 10-12 ବର୍ଷ ଲେଖାଏଁ ତା'ର ଅନୁଷ୍ଠାନ କାମନା କଲୁଣି ଆଉ କାମନା କଲା ଭିତରେ କୌଣସି ଜାଗାରେ ବିଶୃଙ୍ଖଳା ହେଇନି ଏ ଯାତ୍ରାରେ 13 ଚୈତ୍ର ମାସ 13 ଦିନ ପାଳନ କରାଯାଉଛି ପାଖଆଖ ଯେତିକ ଠାକୁର ଭକ୍ତ ସେମାନେ ଆସିକି ଠାକୁର ପାଖରେ ଯୋଗଦାନ ଦିଅନ୍ତି ଆମର ଏଇ ଦଣ୍ଡ ପୂର୍ବପୁରୁଷରୁ ଚାଲି ଆସିଛି ମୁଁ ଆଜିକି 30 ବର୍ଷ ହେଲା ନାଚ କରି ଆସିଣି ମାଆଙ୍କ ପାଖରେ ସେଥିପାଇଁ ମୋର ମନ ଖୁସିରେ ମୋ ଜୀବନ ଥିଲା ଯାକେ ଏମିତି ଚାଲିଥିବ ଏଇ ଅପାର କରୁଣାରୁ ଲୋକମାନଙ୍କର ମାନେ ବହୁତ ଭଲରେ ଅଛନ୍ତି ଏବଂ ଦଣ୍ଡରେ ଯେଉଁମାନେ ମନସ୍କାମନା କରନ୍ତି ସେମାନଙ୍କର ମଧ୍ୟ ଫଳପ୍ରଦ ହୁଏ ଏବଂ ଏଇଟା 13 ଦିନ ଧରିକି ଏଇ ଚୈତ୍ର ମାସରେ ଚାଲେ ହିଣ୍ଡୋଳରୁ ପ୍ରଭାତ ପୃଷ୍ଟି ଓ ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ କଳିଙ୍ଗ ଟିଭି